ଇଣ୍ଡୋନେସିଆ ମିଶନ ପରେ ସମଗ୍ର ଦୁନିଆ ବିଜୁ ପଟ୍ଟନାୟକଙ୍କ ସାହସକୁ ଚିହ୍ନିବା ଆରମ୍ଭ କଲା। ହେଲେ ବିଜୁଙ୍କ ଜୀବନର ସବୁଠୁ ବଡ଼ ଚାପ୍ଟର ଏଯାଏଁ ଆସିନଥିଲା। 1947, ଭାରତ ସ୍ୱାଧୀନ ହେବାର କିଛି ଦିନ ପରେ କାଶ୍ମୀର ଉପରେ ଆକ୍ରମଣ ଆରମ୍ଭ ହେଲା। ଟ୍ରାଇବାଲ ମାନେ ଜାମ୍ମୁ କାଶ୍ମୀର ଆଗକୁ ବଢ଼ୁଥିଲେ। ସିଚୁଏସନ୍ ଏତେ କ୍ରିଟିକାଲ ହେଇଗଲା ଯେ ଇଣ୍ଡିଆ ଟ୍ରୁପ୍ସକୁ ତୁରନ୍ତ ଶ୍ରୀନଗର ପହଞ୍ଚିବାକୁ ଆବଶ୍ୟକ ହେଲା। ଆଉ ସେଇ ଡେଞ୍ଜରସ୍ ମିଶନ ପାଇଁ ପୁଣି ଥରେ ଆଗକୁ ଆସିଲେ ବିଜୁ ପଟ୍ଟନାୟକ। ସେ ପର୍ସନାଲି ଡାକୋଟା ଏୟାରକ୍ରାଫ୍ଟରେ ଶିଖ ବ୍ୟାଟାଲିୟନ ଯବାନମାନଙ୍କୁ ଶ୍ରୀନଗରରେ ସେଫଲି ଲ୍ୟାଣ୍ଡ କରାଇଲେ। ଇତିହାସକାରମାନେ କୁହନ୍ତି, ସେହି ମିଶନ କାଶ୍ମୀରକୁ ଭାରତ ସହ ରଖିବାରେ ବହୁତ ବଡ଼ ଭୂମିକା ନେଇଥିଲା। ସ୍ୱାଧୀନତା ପରେ ବିଜୁବାବୁଙ୍କ ଫୋକସ୍ ବଦଳିଗଲା। ଏବେ ତାଙ୍କ ସ୍ୱପ୍ନ ଥିଲା ଗୋଟେ ପାୱାରଫୁଲ୍ ଓଡ଼ିଶା ତିଆରି କରିବା। ସେ ଇଣ୍ଡଷ୍ଟ୍ରିଆଲାଇଜେସନକୁ ବହୁତ ସପୋର୍ଟ କରିଥିଲେ। କଳିଙ୍ଗ ଏୟାରଲାଇନ୍ସ, କଳିଙ୍ଗ ଟ୍ୟୁବ୍ସ, କଳିଙ୍ଗ ଆଇରନ୍ ୱାର୍କ ଭଳି ପ୍ରୋଜେକ୍ଟ ଆରମ୍ଭ ହେଲା। 1951ରେ ସେ କଳିଙ୍ଗ ପ୍ରାଇଜ୍ ଆରମ୍ଭ କରିଥିଲେ ସାଇନ୍ସକୁ ପପୁଲାର କରିବା ପାଇଁ। ଏହା ୟୁନେସ୍କୋକୁ ହ୍ୟାଣ୍ଡ ଓଭର କରାଯାଇଥିଲା। 1961, ବିଜୁ ପଟ୍ଟନାୟକ ଓଡ଼ିଶାର ଚିଫ୍ ମିନିଷ୍ଟର ହେଲେ। ଆଉ ସେଇ ଦିନଠୁ ଓଡ଼ିଶା ଡେଭଲପମେଣ୍ଟର ଗୋଟେ ନୂଆ ଚାପ୍ଟର ଆରମ୍ଭ ହେଲା। ବିଜୁ ବିଶ୍ୱାସ କରୁଥିଲେ, ସମୁଦ୍ର ଓଡ଼ିଶାର ଫ୍ୟୁଚର ବଦଳାଇ ଦେଇପାରିବ। ସେଇ ଭିଜନରୁ ପାରାଦୀପ ପୋର୍ଟର ପ୍ରୋଜେକ୍ଟ ମ୍ୟାସିଭ୍ ପୁସ୍ ମିଳିଲା। ସେତେବେଳେ ପାରାଦୀପ କେବଳ ଗୋଟେ କୋଷ୍ଟାଲ ଏରିଆ ଥିଲା। ହେଲେ ବିଜୁବାବୁ ଏହାକୁ ଇଣ୍ଡିଆର ମେଜର ମାରିଟାଇମ୍ ଗେଟୱେ କରିବାକୁ ଚାହୁଁଥିଲେ। ଆଜି ଯେଉଁ ପାରାଦୀପ ପୋର୍ଟ ଓଡ଼ିଶା ଇକୋନୋମିର ବ୍ୟାକବୋନ୍ ହୋଇଛି, ତାହାର ଫାଉଣ୍ଡେସନ୍ ସେଇ ଭିଜନରୁ ଆରମ୍ଭ ହୋଇଥିଲା। Industrial foundation, educational growth, modern infrastructure, ଏସବୁର ବେସ୍ ସେହି ସମୟରେ ପଡ଼ିଥିଲା। ପରେ କଂଗ୍ରେସ ପାର୍ଟିକୁ ମଜବୁତ କରିବା ପାଇଁ ସେ କାମରାଜ ପ୍ଲାନ୍ ଅନୁସାରେ ମୁଖ୍ୟମନ୍ତ୍ରୀ ପଦ ଛାଡ଼ିଥିଲେ। 1962, ଇଣ୍ଡିଆ ଚାଇନା ୱାର୍। ସେହି ସମୟରେ ବିଜୁବାବୁ ପୁଣି ଥରେ ନିଜ ଆଭିଏସନ୍ ଏକ୍ସପର୍ଟିସ୍କୁ ବ୍ୟବହାର କରିଥିଲେ। ସେ ଇଣ୍ଡିଆ ଟ୍ରୁପ୍ସ ପାଇଁ ସପ୍ଲାଇଜ୍ ଏୟାର ଡ୍ରପ୍ କରିବାରେ ସହଯୋଗ କରିଥିଲେ। କେବଳ ସେତିକି ନୁହେଁ, ଓଡ଼ିଶାର ଚାରବାଟିଆରେ ଗୋଟେ secret aviation research centre setup କରିବାରେ ବି ତାଙ୍କ ଭୂମିକା ଥିଲା। ସେଠି ତିବେତିଆନ ପାରାଟ୍ରୁପର୍ସମାନଙ୍କୁ ଟ୍ରେନିଂ ଦିଆଯାଉଥିଲା। 1970, ଇଣ୍ଡିଆ ପଲିଟିକ୍ସ ରାପିଡଲି ବଦଳିଥିଲା। ବିଜୁବାବୁ ଇନ୍ଦିରା ଗାନ୍ଧୀଙ୍କ ଲିଡରସିପ୍ ସହ ଅସନ୍ତୁଷ୍ଟ ହୋଇ କଂଗ୍ରେସ ଠାରୁ ଅଲଗା ହେଲେ। ପରେ ଜନତା ପାର୍ଟି ଗଭର୍ଣ୍ଣମେଣ୍ଟରେ ସେ Union Minister of Steel and Mines ଭାବେ କାମ କରିଥିଲେ। ନ୍ୟାସନାଲ ପଲିଟିକ୍ସରେ ବି ତାଙ୍କ ଷ୍ଟ୍ରଙ୍ଗ ପର୍ସନାଲିଟି ସମସ୍ତଙ୍କ ଧ୍ୟାନ ଆକର୍ଷଣ କରୁଥିଲା। 1990, ବିଜୁ ପଟ୍ଟନାୟକ ପୁଣି ଥରେ ଓଡ଼ିଶାର ଚିଫ୍ ମିନିଷ୍ଟର ହେଲେ। ଏଥର ତାଙ୍କ ଫୋକସ୍ ଥିଲା ପୋଭର୍ଟି ରିଡକ୍ସନ୍ ଆଉ ଇଣ୍ଡଷ୍ଟ୍ରିଆଲ ଗ୍ରୋଥ୍। ନାଲକୋ ଭଳି ହେଭି ଇଣ୍ଡଷ୍ଟ୍ରିଜ୍ ଓଡ଼ିଶା ଗ୍ରୋଥ୍ ଷ୍ଟୋରିର ମେଜର ପାର୍ଟ ହେବା ଆରମ୍ଭ ହେଲା। ସେ ୱେଜ୍ ପ୍ରୋଗ୍ରାମ୍ସ ଆଉ ରୁରାଲ ଡେଭଲପମେଣ୍ଟ ଇନିସିଏଟିଭ୍ ଉପରେ ଜୋର ଦେଇଥିଲେ। ଜଣେ ଫିୟରଲେସ୍ ପାଇଲଟ ଧୀରେ ଧୀରେ ଓଡ଼ିଶାର ସବୁଠୁ ପାୱାରଫୁଲ୍ ଲିଡର ହୋଇଯାଉଥିଲେ। ହେଲେ ବିଜୁବାବୁଙ୍କ ସବୁଠୁ ବଡ଼ କାହାଣୀ ପାୱାର ନଥିଲା, ସେ ଥିଲା ଲୋକଙ୍କ ହୃଦୟରେ ତାଙ୍କ ପାଇଁ ଥିବା ଭଲ ପାଇବା। ସେହି କାରଣରୁ ଆଜି ବି ଓଡ଼ିଶାର ଅନେକ ଘରେ ବିଜୁବାବୁଙ୍କ ନାମ ସମ୍ମାନର ସହ କୁହାଯାଏ। ହେଲେ ତାଙ୍କ ଜୀବନର ସବୁଠୁ ଇମୋସନାଲ ଚାପ୍ଟର ବାକି ଅଛି। କାହିଁକି ତାଙ୍କ ଶେଷ ବିଦାୟରେ ତିନୋଟି ଦେଶର ପତାକା ତାଙ୍କୁ ସମ୍ମାନ ଦେଇଥିଲା? କାହିଁକି ଆଜି ବି ଲୋକେ ତାଙ୍କୁ ଲିଜେଣ୍ଡ ବୋଲି ମନେ ରଖନ୍ତି? ପାର୍ଟ 3ରେ ବିଜୁବାବୁଙ୍କ ଲିଗାସିର ଶେଷ ଅଧ୍ୟାୟ। ମୁଁ ବରୁଣ, ଦ ଓଡ଼ିଆ ଭଏସ୍ ବକ୍ସ ପାଇଁ। ଜୟ ଜଗନ୍ନାଥ।